हेलो डियर स्टूडेंट्स, वेलकम टू केएसएम ट्यूटोरियल। आज आम दशम श्रेणी जीव विज्ञान बहर चतुर्थ अध्याय रेचन एक्सप्रेशन विषय आलोचना करिबा। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ମଣିଷର ରଚନତନ୍ତ୍ର, ବୃକକ୍ ଏବଂ ବୃକକ୍ର ଗଠନ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ଗ୍ଲୋମେରୁଲସ୍ର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଗ୍ଲୋମେରୁଲସ୍ର କାର୍ଯ୍ୟ, ତ ଦେଖ, ଗ୍ଲୋମେରୁଲସ୍ର କାର୍ଯ୍ୟ ଜାଣିବା ଆଗରୁ ଆମେ ଫାର୍ଷ୍ଟ ଜାଣିଯିବା ଦରକାର। କାଲି ଯେ ଆମେ ପଢ଼ିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ଗ୍ଲୋମେରୁଲସ୍ କାହାକୁ କୁହାଯାଏ ନା, ଯେ ଦେଖ, ଆମର ଏଇ ପ୍ରତି ନେଫ୍ରନ୍ ସହିତ କ'ଣ ହେଉଥିଲା, ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହେଇକି ବୃକକୀୟ ଧମନୀ ରହୁଥିଲା। ତ ସେ ଧମନୀ କ'ଣ ହେଉଛି, ଗୋଟିଏ ଲକ୍ଷା ମାନେ ଧମନୀ ସହିତ ସଂଯୁକ୍ତ, ତାହାକୁ ଆମେ କ'ଣ କହୁଥିଲେ, ଏଫ୍ରେଣ୍ଟ ଉପଧମନୀ ବୋଲି କହୁଥିଲେ କି ନାହିଁ। ତ ଏଇ ଏଫ୍ରେଣ୍ଟ ଉପଧମନୀ କ'ଣ ହେଉଛି, ଏ ନେଫ୍ରନ୍ ଭିତରେ କ'ଣ, ନେଫ୍ରନ୍ ଭିତରେ ସେ ପ୍ରବେଶ କରି ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୌଶିକ ନଳୀରେ ପରିଣତ ହେଉଛି। ତ ତାହାକୁ ଆମେ କହୁଛେ କ'ଣ ନା, ଗ୍ଲୋମେରୁଲସ୍ ବୋଲି କହୁଥିଲେ କି ନାହିଁ। ତାପରେ ପୁଣି ହେଉଥିଲା କ'ଣ ନା, କେତେ ଏମିତି ଗ୍ଲୋମେରୁଲସ୍ କହୁଥିଲେ, ତାପରେ ସେଇ କୌଶିକ ନଳୀ ଗୁଡ଼ାକ କ'ଣ ହେଉଥିଲା ନା, ପରସ୍ପର ସହ କ'ଣ ହେଉଛି ନା, ପୁଣି ଆଉ ଥରେ ମିଶିଯାଉଛି। ମିଶିଯାଇକି କ'ଣ ହେଉଛି, ସିଏ ନା ମିଶିଯିବା ଦ୍ୱାରା ସେ ଆମ ଇଫରେଣ୍ଟ ଉପଧମନୀ ଉପଧମନୀ ଜାତ ହେଉଥିଲା, ବୁଝିହେଲା କି ନାହିଁ। ଆଉ ରକ୍ତଟା କ'ଣ ହେଉଛି ନା, ଏଫ୍ରେଣ୍ଟ ଉପଧମନୀ ଦେଇକି ପଶୁଛି, ତାପରେ ଏଇ ଇଫ୍ରେଣ୍ଟ ଉପଧମନୀ ବା ବହିର୍ବାହୀ ଉପଧମନୀ ଦେଇକି ରକ୍ତଟା ବାହାରକୁ ବାହାରି ଯାଉଛି, ହେଲା କି। ତ ତାପରେ ଦେଖ, ଏଇ ଇଫ୍ରେଣ୍ଟ ଉପଧମନୀ ଏବଂ ଇଫ୍ରେଣ୍ଟ ଉପଧମନୀ ହେଲା କି, ସଂଶ୍ଳିଷ୍ଟ ହେଇକରି ଆମେ ଯେଉଁ କୌଶିକ ଗୁଚ୍ଛ ହେଉଥିଲା, ସେ କୌଶିକ ଗୁଚ୍ଛକୁ ଆମେ କୌଶିକ ଗୁଚ୍ଛ ବା ଆମେ ସେଟା କ'ଣ କହୁଥିଲେ, ଗ୍ଲୋମେରୁଲସ୍ ବୋଲି କହୁଥିଲେ କି ନାହିଁ। ଆଉ ଏଇ ଗ୍ଲୋମେରୁଲସ୍ଟା ବାୟୋମେନ୍ କ୍ୟାପ୍ସୁଲ୍ ସହିତ କ'ଣ ହେଉଥିଲା ନା, ସଂଯୁକ୍ତ ଜାକି ମାନେ କ'ଣ ଲାଗିକି ରହିଛି, ହେଲା କି। ତ ଏ ବିଷୟରେ ଆମେ ଆଲୋଚନା କରିଥିଲେ, ତ ଗ୍ଲୋମେରୁଲସ୍ ଜାଣିପାରିଲ କି ନାହିଁ। ତ ଏଇଟା ହେଉଛି କ'ଣ, ଗ୍ଲୋମେରୁଲସ୍, ବୁଝିହେଲା କି, ଯେଉଁ କୌଶିକ ଗୁଚ୍ଛଟାକୁ ଆମେ କହୁଛେ କ'ଣ ନା, ଗ୍ଲୋମେର କୌଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍, ହେଲା କି। ଏଫ୍ରେଣ୍ଟ ଉପଧମନୀ ଯେତେବେଳେ ହେଲା କି, ଆମର ଏଫ୍ରେଣ୍ଟ ଉପଧମନୀ ଯେତେବେଳେ ଆମର ଏଇ ନେଫ୍ରନ୍ ଭିତରେ ପ୍ରବେଶ କରିକି ସୂକ୍ଷ୍ମ ଏବଂ ଶାଖା ପ୍ରଶାଖା ବା କୌଶିକ ନଳୀରେ ପରିଣତ ହେଉଛି, ତାହାକୁ ଆମେ କହୁଛେ କ'ଣ ନା, ପରିଣତ ହେଉଛି। ତାପରେ କ'ଣ ହେଉଛି, ପୁଣି ସେଇ ସୂକ୍ଷ୍ମ ଶାଖା ପ୍ରଶାଖା ନଳୀ ଗୁଡ଼ାକ କ'ଣ ହେଉଛି ନା, ପୁଣି ପରସ୍ପର ସହିତ ମିଶିଯିବା ଦ୍ୱାରା ଇଫ୍ରେଣ୍ଟ ଉପଧମନୀ ମାନେ ଗଠିତ ହେଉଛି, ଜାତ ହେଉଛି। ତ ଏଇ କୌଶିକ ନଳୀ ଗୁଡ଼ାକର ପ୍ରାଚୀର ଗୁଡ଼ାକ କ'ଣ, ଖୁବ୍ ପତଳା। ଆଉ ତାପରେ ଏଇ ଉପଧମନୀ, ଦୁଇଟା ଉପଧମନୀ, ଏଫ୍ରେଣ୍ଟ ଉପଧମନୀ ଆଉ ଇଫ୍ରେଣ୍ଟ ଉପଧମନୀ ମିଶିକି ଆମର ଗୋଟେ କୌଶିକ ମାନେ ଗୁଚ୍ଛ ସୃଷ୍ଟି କରୁଛନ୍ତି କୌଶିକ ନଳୀରେ, ତାକୁ ଆମେ କହୁଛେ କୌଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ ବୋଲି କହୁଛେ। ତାପରେ ବାୟୁମାନ କ୍ୟାପ୍ସୁଲ୍ ବିଷୟରେ ପଢ଼ିଥିଲେ, ତାପରେ ଗ୍ଲୋମେରୁଲସ୍ ଏବଂ ବାୟୁମାନ କ୍ୟାପ୍ସୁଲ୍ ମିଶିକି ମାଲପିଜିଆନ୍ ପିଣ୍ଡ ବା ରେନାଲ୍ କ୍ୟାପ୍ସୁଲ୍ ଗଠିତ ହେଉଥିଲା କି ନାହିଁ। ତ ଦେଖ, ଆଜି ଆମେ ଗ୍ଲୋମେରୁଲସ୍ର କାର୍ଯ୍ୟ ବିଷୟରେ ପଢ଼ିବା। ତ ଦେଖ, ଗ୍ଲୋମେରୁଲସ୍ର କାର୍ଯ୍ୟ କ'ଣ ଦେଖ, ଅଛି ଲେଖା ହେଇଛି ନା, ଗ୍ଲୋମେରୁଲସ୍ରେ କ'ଣ ହେଉଛି, ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ, ବୁଝିହେଲା କି ନା। ଆମେ କାଲି ବି ମାନେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ ଗ୍ଲୋମେରୁଲସ୍ରେ କ'ଣ ନା, ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ, ବୁଝିହେଲା। ତାପରେ ଦେଖ କ'ଣ ହେଉଛି ନା, ଆଉ କ'ଣ ଥିଲା ନା, ଏଇ ମାନେ ଗ୍ଲୋମେରୁଲସ୍ଟା କ'ଣ ହେଉଛି ନା, ବାୟୋମେନ୍ କ୍ୟାପ୍ସୁଲ୍ ସହିତ କ'ଣ ହେଉଛି ନା, ଲାକ୍ଷିକିରା ସଂଯୁକ୍ତ ହୋଇକରି ରହିଯାଉଛି, ବୁଝିହେଲା କି ନାହିଁ। ଆଉ ଦେଇଠୁ ତାମାନେ ଗ୍ଲୋମେରୁଲସ୍ କହିଲେ ଆମେ କ'ଣ ବୁଝିଲେ ନା, ଇଫ୍ରେଣ୍ଟ ଉପଧମନୀ ଏବଂ ଏଫ୍ରେଣ୍ଟ ଉପଧମନୀ ସହିତ ସଂଶ୍ଲିଷ୍ଟ କୌଶିକ ନଳୀର ଗୁଚ୍ଛକୁ ଆମେ ଗ୍ଲୋମେରୁଲସ୍ ବୋଲି କହୁଛେ। ଆଉ ଏଇ ଗ୍ଲୋମେରୁଲସ୍ଟା ବାୟୋମେନ୍ କ୍ୟାପ୍ସୁଲ୍ର କପ୍ରେ କ'ଣ ହେଉଛି, ଲାଗିକି ରହିଥାଏ। ଆଉ ରକ୍ତ ଛଣା କାର୍ଯ୍ୟ ପାଇଁ ଏଇ ଗ୍ଲୋମେରୁଲସ୍ଟା କ'ଣ ହେଉଛି, ଅତ୍ୟନ୍ତ ଉପଯୋଗୀ ଅଟେ। ତାପରେ କହୁଛି ଦେଖ, ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତ କଣିକା କିଛି ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ପରିସୃତ ହୋଇପାରେ ନାହିଁ। ତ ଦେଖ, ଏଇ ଗ୍ଲୋମେରୁଲସ୍ ଭିତରେ କ'ଣ ହେଉଛି ନା, ଏ ଅତି ସୂକ୍ଷ୍ମ ସୂକ୍ଷ୍ମ କ'ଣ ହେଉଛି ନା, ରନ୍ଧ୍ର ରହିଛି। ଗ୍ଲୋମେରୁଲସ୍ ଅତି ସୂକ୍ଷ୍ମ ଦେଖିବାକୁ ଥିବ ରନ୍ଧ୍ର ଗୁଡ଼ାକ ଅତି ସୂକ୍ଷ୍ମ ସୂକ୍ଷ୍ମ ରନ୍ଧ୍ର ରହିଛି, ଫଳରେ କ'ଣ ହେଉଛି, ଏଇ ରକ୍ତରେ ଥିବା ରକ୍ତ କଣିକା ଏବଂ କିଛି ବଡ଼ ହେଲା କି ପ୍ରୋଟିନ୍ ଗୁଡ଼ାକ, ହେଲା କି ଅଣୁ ବିଶିଷ୍ଟ ପ୍ରୋଟିନ୍ ଗୁଡ଼ାକ କ'ଣ ହେଉଛି, ଛାଣି ଯାଇପାରେ ନାହିଁ, ବୁଝିହେଲା କି ନାହିଁ। ତ ଏଇ ଗ୍ଲୋମେରୁଲସ୍ କ'ଣ ଭିତରେ ଥାଏ ଯେ, ଅତି ସୂକ୍ଷ୍ମ ରନ୍ଧ୍ର ଦେଇକି କ'ଣ ହେଉଛି, ଏଇ ରକ୍ତ ଯିଏ ରକ୍ତରେ ଆସୁଛି, ସେ ରକ୍ତରେ ଥିବା କିଛି ରକ୍ତ କଣିକା ଏବଂ କିଛି ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ଗୁଡ଼ାକ ପରିଶୃତ ହୋଇପାରେନି, ମାନେ କ'ଣ, ଛାଣି ହେଇକି ଯାଇପାରେ ନାହିଁ। ତେଣୁ ତା ବ୍ୟତୀତ କ'ଣ ହେଉଛି ନା, କିଛି ଉପାଦାନ ଗୁଡ଼ାକ ଦେଖ ଛାଣି ହେଇକି, ଅନ୍ୟ ଉପାଦାନ ଗୁଡ଼ାକ ଛାଣି ହୋଇ ବୃକକୀୟ ନଳିକା ଭିତରକୁ ଚାଲିଯାଏ। ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ଭିତରେ ଜଳ, ଗ୍ଲୁକୋଜ୍, ଏମିନୋ ଏସିଡ୍, ୟୁରିଆ, ୟୁରିକ୍ ଏସିଡ୍, କ୍ରିଏଟିନିନ୍, ସୋଡିୟମ୍, ପଟାସିୟମ୍, କ୍ଲୋରାଇଡ୍ ଆଦି ପ୍ରଧାନ।
ତ ଦେଖ କୋଉଗୁଡ଼ାକ ଛାଣିକି ଯାଇପାରିଲାନି ତେବେ ଗ୍ଲୋମେରୁଲସରେ, ନା ରକ୍ତ କଣିକା ଏବଂ କିଛି ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍, ଆଉ କୋଉଗୁଡ଼ାକ ଛାଣିକିରି ପଳେଇଲା, ନା ଦେଖ ବୃକକୀୟ ନଳିକା ଭିତରକୁ ଚାଲି ଆସିଗଲା ଛାଣିକିରି, ନା ସେଗୁଡ଼ାକ କହୁଛନ୍ତି କ'ଣ ଜଳ, ଜଳ ଛାଣିକିରି ପଳେଇବ, ଆଉ କ'ଣ ଛାଣିକିରି ଗଲା, ନା ଗ୍ଲୁକୋଜଟା ବି ଛାଣିକିରି ପଳେଇବ, ବୁଝିହେଲା କି ନାହିଁ। ଆଉ ହଉଛି ଏମିନୋ ଏସିଡ, ଏମିନୋ ଏସିଡ ହେଲା କି, ତାପରେ ଆସିଲା ୟୁରିଆ, ୟୁରିଆ ତାପରେ ଆସିଲା ୟୁରିକ ଏସିଡ, ୟୁରିକ ଏସିଡ, ଏଗୁଡ଼ାକ ସବୁ କ'ଣ ହଉଛି ନା ଏଇ ଛାଣିକିରି ପଳଉଛି, ବୁଝିହେଲା କି ନାହିଁ, ଏଇ ଆମର ଗ୍ଲୋମେରୁଲସର ବୁଝିହେଲା ୟୁରିକ ଏସିଡ। ତାପରେ କ୍ରିଆଟିନିନ, କ୍ରିଆଟିନିନ ବି ଛାଣିକିରି ପଳେଇବ, କ୍ରିଆଟିନିନ ସେ ଇଏ ଛାଣି, ଆଉ ସବୁ ଯୋଉ ରକ୍ତ କଣିକା ଏବଂ କିଛି ଯୋଉ ଅଣୁ କିଛି ବଡ଼ ଅଣୁ ବିଶେଷ ସେଗୁଡ଼ାକ କ'ଣ ହେଲା, ସେ ଛାଣି ଛାଣିକି ରହିଗଲା, ଆଉ ଏଗୁଡ଼ାକ କ'ଣ ହଉଛି ସେଗୁଡ଼ା ସବୁ ପାସ୍ ହେଇଗଲା, ହେଲା କି ସବୁ ଭିତରକୁ ଚାଲିଗଲା, ଛାଣି ହେଇକି କ'ଣ ହଉଛି ବୃକକୀୟ ନଳିକା ଭିତରକୁ ଚାଲିଗଲା, କିଏ କିଏ ନା ଜଳ, ଗ୍ଲୁକୋଜ, ଏମିନୋ ଏସିଡ, ୟୁରିଆ, ୟୁରିକ ଏସିଡ, କ୍ରିଏଟିନିନ, ତାପରେ ଆସିଲା ସୋଡିୟମ, ସୋଡିୟମ ହେଲା କି, ତାପରେ ଆମର ଆସିଲା ପଟାସିୟମ, ପଟାସିୟମ, ତାପରେ ଆସିଲା କ୍ଲୋରାଇଡ ହେଲା କି, ଏଗୁଡ଼ାକ ସବୁ କ'ଣ ହଉଛି ନା ଛାଣି ହେଇକିରି ପୁରା ଆକାରରେ ମାନେ ଛାଣି ହେଇକିରି ବୃକକୀୟ ନଳୀ ଭିତରେ ସେ ପ୍ରବେଶ କରିଯିବ, ଏଗୁଡ଼ାକ ସବୁ ହେଲା କି। ତାପରେ କହିଛି କ'ଣ ଦେଖ, ଗ୍ଲୁକୋଜ ଓ ଏମିନୋ ଏସିଡ ଭଳି ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିରାଶିତ ନ ହୋଇ ବୃକକୀୟ ନଳିକାକୁ ଘେରି ରହିଥିବା କୌଶିକ ରକ୍ତ ନଳୀ ଭିତରକୁ ପୁନଃ ସଚିତ ହୋଇଥାଏ। ଏହି କୌଶିକ ରକ୍ତିମାନ ଏହି କୌଶିକ ରକ୍ତନଳୀ ମାନ ମିଶି ବୃକକୀୟ ଶିରାରେ ପରିଣତ ହୋଇଛି। ତ ଦେଖ ଗ୍ଲୁକୋଜ ଆଉ ଏମିନୋ ଏସିଡ ଗୁଡ଼ାକ କ'ଣ ହେଉଛି ନା ଦେଖ, ସେଗୁଡ଼ାକ କ'ଣ ହେଉଛି ଆମ ଶରୀର ପାଇଁ ଉପଯୋଗୀ, ତେଣୁ ସେଗୁଡ଼ାକ ନିଷ୍କାସିତ ନ ହୋଇକି ସେ ବୃକକୀୟ ନଳିକା, ଏଠି ଦେଖ ବୃକକୀୟ ନଳିକା ଗୁଡ଼ାକ ଅଛି, ବୃକକୀୟ ନଳିକାରେ କ'ଣ ହେଉଛି ନା ସେଗୁଡ଼ାକ ଘେରି ରହିଥିବା ବୃକକୀୟ ନଳିକାକୁ ଘେରି ରହିଥିବା କୌଶିକ ରକ୍ତ ନଳୀ ଭିତରକୁ ଆମର କ'ଣ ହେଉଛି ନା ପ୍ରଣୀ ପ୍ରବେଶ ଶୋଷିତ ହୋଇଯାଉଛନ୍ତି। ତ ଆମର ଯେଉଁ ଗୁଡ଼ାକ ରହିଲା କ'ଣ, ଯେଉଁଗୁଡ଼ାକ ଆମର ଦରକାର ନାହିଁ, ମାନେ କି ଗ୍ଲୁକୋଜ, ଗ୍ଲୁକୋଜଟା ଆମର ଦରକାର, ଗ୍ଲୁକୋଜ ୟୁରିଆ, ୟୁରିକ ଏସିଡ, କ୍ରିଏଟିନିନ, ସୋଡିୟମ, ପଟାସିୟମ କ୍ଲୋରାଇଡ୍, ଏସବୁ ଗୁଡ଼ାକ କ'ଣ ହେଉଛି ନା ଏମାନେ ଏମାନେ କ'ଣ ହେଉଛି ବୃକକୀୟ ନଳିକାକୁ ଘେରି ରହିଛି, ବୃକକୀୟ ନଳିକାକୁ କ'ଣ ଅଛି ଘେରି ରହିକି ରହିଥିବା କୌଶିକ ରକ୍ତ ନଳୀ ହେଲା କି, କୌଶିକ କୌଶିକ ରକ୍ତ ନଳୀ ଗୁଡ଼ାକ ଦେଖ, ଏଇଟା କୌଶିକ ରକ୍ତ ନଳୀ ଗୁଡ଼ାକ ଅଛି କି ନାହିଁ, ଏ କୌଶିକ ରକ୍ତ ନଳୀ ଗୁଡ଼ାକରେ କ'ଣ ହେଉଛି ନା ପୁନଃ ଶୋଷିତ ହେଇଯାଏ, କିଏ କିଏ ନା ଆମର ଗ୍ଲୁକୋଜ ଆଉ ଏମିନୋ ଏସିଡ, ଗ୍ଲୁକୋଜ ଏମିନୋ ଏସିଡ, ଏମାନେ ଏଇ ଦୁଇଟା ଆମ ଶରୀର ପାଇଁ ଯେହେତୁ ଆମର ଉପଯୋଗୀ ବା ଦରକାରୀ, ତେଣୁ ଏଗୁଡ଼ାକ କ'ଣ ହେଉଛି ସେତେବେଳେ ସେ ଆମର ସେଇ ବୃକକୀୟ ନଳିକା ଯେତେବେଳେ ଛାଣି ହେଇକରି ଆସିଗଲା, ଏଗୁଡ଼ାକ ପୁଣି କ'ଣ ହେଉଛି ନା କୌଶିକ ରକ୍ତ ନଳୀ ଭିତରେ କ'ଣ ହେଉଛି ନା ପୁନଃ ଶୋଷିତ ହେଇଯାଉଛି, ହେଲା କି। ଏହି କୌଶିକ ରକ୍ତ ନଳୀ ମାନ କ'ଣ ହେଉଛି ବୃକକୀୟ ଶିରାରେ ପରିଣତ ହେଉଛି, ତାପରେ ଏଗୁଡ଼ାକ କ'ଣ ହେଉଛି ନା ବୃକକୀୟ ଶରାରେ ଶିରାରେ ଦେଖ ଏଠି ପରିଣତ ହେଇଯାଉଛନ୍ତି, ବୁଝିହେଲା କି। ତ ଦେଖ ଆମର ଏଠି ରହିଲା କ'ଣ, ଯେତେବେଳେ ଆମର ଗ୍ଲୋମେରୁଲସ ଭିତରେ, ଏଟା ଗ୍ଲୋମେରୁଲସ ଭିତରେ, ସେ ଗ୍ଲୋମେରୁଲସ ଭିତରେ ଅତି ସୂକ୍ଷ୍ମ ରନ୍ଧ୍ର ଦେଇ କ'ଣ ହେଉଛି ରକ୍ତ କଣିକା ଏବଂ କିଛି ବଡ଼ ମାନେ ଅଣୁ ବିଶିଷ୍ଟ ପ୍ରୋଟିନ ଗୁଡ଼ାକ କ'ଣ ହେଉଛି ନା ପରିସୃତ ହୋଇପାରନ୍ତି ନାହିଁ, ରହିଯାଆନ୍ତି। ତ କୋଉଗୁଡ଼ାକ ଆମର ବୃକକୀୟ ନଳିକା ଭିତରେ ଦେଇକି ମାନେ ବୃକକୀୟ ନଳିକା ଦେଇକି ସେଗୁଡ଼ାକ ଭିତରକୁ ମାନେ ଛାଣିକି ପଳାଇଯାଆନ୍ତି, ନା ସେ ଭିତରେ ହେଲା ଆମର ଜଳ, ଗ୍ଲୁକୋଜ, ଏମିନୋ ଏସିଡ, ୟୁରିଆ, ୟୁରିକ ଏସିଡ, କ୍ରିଏଟିନିନ, ସୋଡିୟମ, ପଟାସିୟମ କ୍ଲୋରାଇଡ, ଏଗୁଡ଼ାକ ସବୁ ଛାଣିଯାଆନ୍ତି। କିନ୍ତୁ ଗ୍ଲୁକୋଜ ଆଉ ଏଇ ଏମିନୋ ଏସିଡ ଗୁଡ଼ାକ କ'ଣ ହେଉଛି ଏଇ ବୃକକୀୟ ନଳିକା ଭିତରେ ଛାଣିକି ପଳାଇଯାଆନ୍ତି, ତାପରେ ସେମାନେ କ'ଣ ହେଉଛି ନା ସେ ବୃକକୀୟ ନଳିକାରେ କ'ଣ ହେଉଛି ନା ସେ ବୁଡ଼େଇକି ବା ଘେରିକି ରହିଛି କିଏ ନା ଆମର କୌଶିକ କୌଶିକ ରକ୍ତ ନଳୀ ହେଲା କି, କୌଶିକ ରକ୍ତ ନଳୀରେ ଆମର ଯେଉଁ ଗୁଡ଼ାକ ଦରକାରୀ ଆମ ଶରୀର ପାଇଁ କିଏ ନା ଗ୍ଲୁକୋଜ ଆଉ ଏମିନୋ ଏସିଡ ଗୁଡ଼ାକ ଏଇ କୌଶିକ ରକ୍ତ ନଳୀରେ କ'ଣ ହେଉଛି ନା ପୁନଃ ଶୋଷିତ ହୋଇଯାଆନ୍ତି। ପୁନଃ ଶୋଷିତ ହେଇସାରିଲା ପରେ ହେଲା କି ସେଗୁଡ଼ାକ କ'ଣ ହେଉଛନ୍ତି ନା ଆସିକି ରକ୍ତରେ ପୁଣି ମିଶିଯାଉଛନ୍ତି, ହେଲା କି। ତ ଏ କୌଶିକ ନଳୀ ଭିତରକୁ ଭିତର କୌଶିକ ନଳୀ ରକ୍ତ କୌଶିକ ରକ୍ତ ନଳୀ ଭିତରକୁ ପୁନଃ ଶୋଷିତ ହୋଇଥାଏ, ତାପରେ ଏହି କୌଶିକ ରକ୍ତ ନଳୀ ମିଶି ମାଳ ରକ୍ତ ରକ୍ତ ନଳୀ ମାଳ ମିଶି କ'ଣ ହେଉଛି ରକ୍ତ ନଳୀ ମାଳ ମିଶି ବୃକକୀୟ ଶିରାରେ, ଏଠି ବୃକକୀୟ ଦେଖ ବୃକକୀୟ ଶିରାରେ କି ପୁଣି ପରିଣତ ହେଇଯାଉଛନ୍ତି, ବୁଝିହେଲା। ତାପରେ କହିଛି ଦେଖ ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥ ମାନଙ୍କ ଭିତରେ, ମୂତ୍ରରେ କେଉଁ କେଉଁ ଜିନିଷ ନିଷ୍କାସିତ ହୁଏ, ଜଳ ହେଲା କି, ୟୁରିଆ, ତାପରେ ଏବଂ ଅଳ୍ପ ପରିମାଣର ୟୁରିକ ଏସିଡ, କ୍ରିଏଟିନିନ, ବିଭିନ୍ନ ଲବଣ ଯଥା ସୋଡିୟମ କ୍ଲୋରାଇଡ, ପଟାସିୟମ କ୍ଲୋରାଇଡ ଆଦି ପଦାର୍ଥ,
ଏଗୁଡ଼ା କ'ଣ ନା ମୂତ୍ରରେ କ'ଣ ହେଉଛି ନିଷ୍କାସିତ ହୋଇଯାଆନ୍ତି। ଆଉ ଯେଉଁ ରହିଲା ଆମର ଗ୍ଲୁକୋଜ୍ ଆଉ ଏମିନୋ ଏସିଡ଼ ଗୁଡ଼ା ମାନେ ପୁନଃ ଶୋଷିତ ହେଇକି କ'ଣ ହେଉଛି କୌଶିକ ରକ୍ତ ନଳୀ ଭିତରକୁ ମାନେ ରହିଯାଆନ୍ତି, କୌଶିକ ନଳୀ ଭିତରେ କ'ଣ ପୁନଃ ଶୋଷିତ ହୋଇଯାଆନ୍ତି। ଆଉ ଯେଉଁ ଜିନିଷ ଗୁଡ଼ାକ ରହିଲା ଆମର ଜଳ ୟୁରିଆ ଏବଂ ୟୁରିକ୍ ଏସିଡ଼ ଗ୍ରିଏଟିନିନ୍ ଲବଣ ଯଥା ସୋଡିୟମ୍ କ୍ଲୋରାଇଡ୍ ପଟାସିୟମ୍ କ୍ଲୋରାଇଡ୍ କ୍ଲୋରାଇଡ୍ ଏଗୁଡ଼ାକ ସବୁ କ'ଣ ମୂତ୍ର ଏଗୁଡ଼ା ମୂତ୍ରରେ ନିଷ୍କାସିତ ହୋଇଯାଏ। ତାପରେ ଯେଉଁ କ'ଣ ଅଛି ମୂତ୍ରରେ ୟୁରୋକମ୍ ନାମକ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ ହୋଇଥାଏ। ତ ମୂତ୍ରରେ କ'ଣ ଥାଏ ନା ୟୁରୋକ୍ରମ ହେଲା, ଏଇଟା ସର୍ଟ କ୍ୱେଶ୍ଚନ ପଡ଼େ। ମୂତ୍ରରେ ୟୁରୋକ୍ରମ ନାମକ ବର୍ଣ୍ଣକଣା ଥିବାରୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା କ'ଣ ହୋଇଥାଏ ନା ଈଷତ ହଳଦିଆ ହୋଇଥାଏ। ବୁଝିଗଲା, ସର୍ଟ କ୍ୱେଶ୍ଚନ ପଡ଼ୁ। ମୂତ୍ରରେ ୟୁରୋକ୍ରମ ନାମକ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ ହଳଦିଆ ହୋଇଥାଏ। ଠିକ୍ ସେ ଦେଖ, ଏଇଟା ହେଉଛି କ'ଣ ନେଫ୍ରନ୍ର ମୂତ୍ରଜନ ନଳିକା, ବୁଝିହେଲା କି ନାହିଁ। ତ ଇଏ ରହିଲା ଆମର କ'ଣ ବୃକ ଧମନୀ ହେଲା କି, ତାପରେ ଇଏ ରହିଲା ଆମର ଏଫ୍ରେଣ୍ଟ ଉପଧମନୀ, ଇଏ ରହିଲା ଆମର ପଶୁଜିଟା କ'ଣ ଏଫ୍ରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ, ଯେଉଁଟାରେ ବାହାରୁଛି ସେଟାକୁ ଆମେ କହୁଛେ କ'ଣ ନା ରକ୍ତଟା ଇଫ୍ରେଣ୍ଟ ଉପଧମନୀ, ବୁଝିହେଲା କି ନାହିଁ। ତାପରେ ଇଏ ରହିଲା ଗ୍ଲୋମେରୁଲସ୍ ହେଲା କି, ତ ଗ୍ଲୋମେରୁଲସ୍ରେ ଯେଉଁଗୁଡ଼ାକ ଛାଣି ହେଇକି ରହି ଉପରେ ରହିଯାଏ ସେଗୁଡ଼ାକ ଜାଣି ହେଇପାରେ ନାହିଁ, ତା ମାନେ ସେଗୁଡ଼ାକ ହେଉଛି ରକ୍ତ କଣିକା ଆଉ କିଛି ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ। ଆଉ ଯେଉଁଟା ଛାଣି ହେଇଯାଏ, ଦେଖ ଛାଣିକିରି ପଳେଇ ଆସିଲା କିଏ କିଏ ନା ଆମର ଜଳ, ଗ୍ଲୁକୋଜ୍, ଏମିନୋ ଏସିଡ୍, ୟୁରିଆ, ୟୁରିକ୍ ଏସିଡ୍, କ୍ରିଏଟିନିନ୍, ସୋଡିୟମ୍, ପଟାସିୟମ୍ କ୍ଲୋରାଇଡ୍ ଏଇସବୁ ଛାଣିକିରି ପଳେଇଲା। ତାପରେ ଆମର ଯେହେତୁ ଗ୍ଲୁକୋଜ୍ ଏବଂ ଏମିନୋ ଏସିଡ୍ ଆମ ଶରୀର ପାଇଁ ଦରକାର, ସେଗୁଡ଼ା କ'ଣ ହେଉଛି ନା ସେ କୌଶିକ ନଳୀରେ ପୁଣି ଆଉଥରେ ଶୋଷିତ ହୋଇଯାଆନ୍ତି। କୌଶିକ ନଳୀରେ କ'ଣ ହେବେ ସେଗୁଡ଼ା ଗୁଡ଼େଇ ହେଇକି ରହିଛି, ସେଟା ଶୋଷିତ ହେଇଯିବେ ପୁଣି ଆଉଥରେ, ବୁଝିହେଲା କି ନାହିଁ। ତ ଏ ଗ୍ଲୋମେରୁଲସ୍, ତାପରେ ଇଏ ଉପରେ ଇଏ ହେଉଛି ଫ୍ରେଣ୍ଟ ଉପଧମନୀ, ଇଏ ହେଉଛି ଗ୍ଲୋମେରୁଲସ୍, ଇଏ ହେଉଛି ବାଓମେନ୍ କ୍ୟାପସୁଲ। ଏଟା ହେଉଛି କ'ଣ ବାଓମେନ୍ କ୍ୟାପସୁଲଟା କୋଉ ପାଖ ଗିନା ଆକୃତିର, ଇଏ ହେଉଛି ଦେଖ ଆମର କୌଶିକ ନଳୀର ଶଯ୍ୟା, ଏଇଠି କ'ଣ ହେଉଛି ନା ଆମର ଛାଣି ହେଇକି ରହିଯାନ୍ତି, ବୁଝିହେଲା। ତାପରେ ହେଉଛି ଇଏ ଦେଖ ବୃକକୀୟ ଶିରା, ଇଏ ହେଉଛି ସଂଗ୍ରହ ନଳୀ, ଏଇଠି ଆମ ତାପରେ କ'ଣ ହେବ ମୂତ୍ରଟା ସଂଗ୍ରହ ନଳୀ ଦେଇକି ବାହାରକୁ ବାହାରିଯାଏ, ବୁଝିହେଲା କି ନାହିଁ ସଂଗ୍ରହ ନଳୀ। ତାପରେ ଦେଖ କ'ଣ ଅଛି ନା ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ୍ କମା ପ୍ରୋଟିନ୍ ବା କୌଣସି ରକ୍ତ କଣିକା ନଥାଏ। ମୂତ୍ରରେ ଏହିଭଳି କୌଣସି ଉପାଦାନ ଥିଲେ ଅଥବା ମୂତ୍ରରେ ମୂତ୍ରର ବର୍ଣ୍ଣରେ ପରିବର୍ତ୍ତନ ଦେଖାଯାଏ ତାହା ରୋଗ ସୂଚନା ଦିଏ। ତ ସୁସ୍ଥ ଲୋକର ମୂତ୍ରରେ କ'ଣ ଥାଏ ଗ୍ଲୁକୋଜ୍ ପ୍ରୋଟିନ୍ ବା କୌଣସି ରକ୍ତ କଣିକା ନଥାଏ, ବୁଝିହେଲା କି। ଏ କ'ଣ କ'ଣ ଗ୍ଲୁକୋଜ୍ ଗ୍ଲୁକୋଜ୍ଟା କ'ଣ ହେଉଛି ସେ ତ ଶୋଷିତ ହେଇଯିବ, ବୁଝିହେଲା କି ନାହିଁ, କାହାଟି ନା କୌଶିକ ନଳୀରେ ସିଏ କ'ଣ ହେବ ପୁନଃ ଶୋଷିତ ହେଇଯାଏ ଗ୍ଲୁକୋଜ୍ ପ୍ରୋଟିନ୍ ଆମର ଏମିନୋ ଏସିଡ୍ ଗୁଡ଼ାକ, ବୁଝିହେଲା କି ନାହିଁ। ଯଦି ଗ୍ଲୁକୋଜ୍ଟା କୌଣସି ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ୍ କିମ୍ବା ପ୍ରୋଟିନ୍ କିମ୍ବା କୌଣସି ରକ୍ତ କଣିକା ଦେଖାଦେଲା, ତାମାନେ ଜାଣିବ ଯେ କ'ଣ ତାଠି ରୋଗର ସୂଚନା ଅଛି, ବୁଝିହେଲା କି ନାହିଁ। ତେଣୁ ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ୍ ପ୍ରୋଟିନ୍ ବା କୌଣସି ରକ୍ତ କଣିକା ନଥାଏ। ମୂତ୍ର ଯଦି ଏହିଭଳି କୌଣସି ଉପାଦାନ ଥିବ ତେବେ ଥିବ ଅଥବା ମୂତ୍ରର ବର୍ଣ୍ଣରେ, ବର୍ଣ୍ଣଟା ମୂତ୍ରର ବର୍ଣ୍ଣଟା କ'ଣ ଧଳା କି ହେଲା, ଯଦି କିଛି ଆଉ ଗୋଟେ କଲର୍ ଦେଖାଦେବ, ମୂତ୍ରର ବର୍ଣ୍ଣଟା ପରିବର୍ତ୍ତନ ହେବ, ତେଣୁ କ'ଣ ତାକୁ ରୋଗ ହୋଇଛି, ବୁଝିହେଲା। ତାର ଦେଖ ବୃକକର ଅନ୍ୟ କାର୍ଯ୍ୟ, ତ ଦେଖ ବୃକକର ଅନ୍ୟ କାର୍ଯ୍ୟ ହେଲା କି, ତ ଦେଖ ବୃକକର ଅନ୍ୟ କାର୍ଯ୍ୟ ହେଉଛି ଶରୀର ଜଳ ଓ ଧାତବ ଲବଣର ପରିମାଣଟାକୁ ନିୟନ୍ତ୍ରଣ କରିବା। ଗୋଟେ ଆଉ ଗୋଟେ ଅନ୍ୟ କାର୍ଯ୍ୟ କ'ଣ ନା ସେ ବୃକ କାରଣ କରେ ଶରୀରରେ ଜଳ ଏବଂ ଧାତବ ଲବଣଟାକୁ ନିୟନ୍ତ୍ରଣ କରିବ। ତାପରେ ଆଉ ଗୋଟେ କ'ଣ ନା ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କ ସନ୍ତୁଳନ ରକ୍ଷା ମଧ୍ୟ କରିଥାଏ। ରକ୍ତର ଅମ୍ଳ ଏବଂ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କର ସନ୍ତୁଳନ ରକ୍ଷା କରିବା, ଶରୀରର ରକ୍ତଚାପ ନିୟନ୍ତ୍ରଣ ଓ ଏରିଥ୍ରୋପୋଏଟିନ୍ ନାମକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବାରେ ମଧ୍ୟ ସେ ସାହାଯ୍ୟ କରିଥାଏ। ତା ଛଡ଼ା କ'ଣ କରେ ନା ପରିଶ୍ରବଣ, ପୁନଃ ଶୋଷଣ, କ୍ଷରଣ ଏବଂ ନିଷ୍କାସନ ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ଗ୍ଲୁକୋଜ୍ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖେ। ସଂସ୍କୃତି ପଢ଼ିବ ହେଲା ପରିଶ୍ରବଣ ଗୋଟେ ମନେ ରଖିବ, ପୁନଃ ଚାରିଟା ପ୍ରକ୍ରିୟା ହେଲା ପରିଶ୍ରବଣ, ପୁନଃ ଶୋଷଣ, କ୍ଷରଣ ଆଉ ନିଷ୍କାସନ। ଏଇ ଚାରିଟା ପ୍ରକ୍ରିୟା ମାଧ୍ୟମରେ ଗ୍ଲୁକୋଜ୍ କ'ଣ କରେ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖିଥାଏ, ବୁଝିହେଲା କି ନାହିଁ। ତାପରେ ଦେଖ ଶରୀରରେ କ'ଣ ନା ଅନ୍ୟ ରେଚନ ଅଙ୍ଗ, ଶରୀରର ଅନ୍ୟ ରେଚନ ଅଙ୍ଗ, ତ ଦେଖ ଶରୀରରୁ ବର୍ଜ୍ୟବସ୍ତୁ କିଛି ପରିମାଣରେ ଝାଳ ଆକାରରେ ଚର୍ମ ନିଷ୍କାସିତ ହୋଇଥାଏ। ଝାଳ ତିଆରି ହେଉଛି ଚର୍ମର ଅନ୍ୟତମ କାର୍ଯ୍ୟ, ଏଥିପାଇଁ ଚର୍ମରେ ରହିଛି ଶେଦ ଗ୍ରନ୍ଥି। ରକ୍ତରୁ ଧାତବ ଲବଣ ସାମାନ୍ୟ ୟୁରିଆ ଶୋଷିତ ହୋଇ ପରେ ଝାଳ ଆକାରରେ ଶରୀରରୁ ନିଷ୍କାସିତ ହୋଇଥାଏ। ଝାଳ ବାଷ୍ପୀଭୂତ ହେବା ଫଳରେ ଶରୀର କ'ଣ ନା ଶୀତଳ ହୋଇଯାଏ। ତ ଦେଖ ଶରୀରରେ ଆମର ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ କ'ଣ ନା ଝାଳ ଆକାରରେ କ'ଣ ଚର୍ମ ଦେଇ ଆମ ନିଷ୍କାସିତ ହେଉଛି, ତ ଝାଳ ତିଆରି ହେଉଛି ଚର୍ମର ହେଉଛି କ'ଣ ଗୋଟେ କାର୍ଯ୍ୟ, ତ ସେଥିପାଇଁ ଚର୍ମରେ କ'ଣ ରହିଛି ଶେଦ ଗ୍ରନ୍ଥି ରହିଛି। ତ
ଯେମିତି ରକ୍ତରୁ ଧାତବ ଲବଣ, ରକ୍ତରୁ ଧାତବ ଲବଣ ସାମାନ୍ୟ ୟୁରିଆ ଶୋଷିତ ହୋଇ ସାରିଲା ପରେ ଝାଳ ଆକାରରେ ତାହା ଶରୀରରୁ କ'ଣ ହୁଏ, ନିଷ୍କାସିତ ହୁଏ। ତ ଝାଳ ବାଷ୍ପୀଭୂତ ହେବା ପରେ କ'ଣ ହେଉଛି ନା ଆମ ଶରୀରଟା ଶୀତଳ ହେଇଯାଏ। ଯେତେବେଳେ ଝାଳ ବହିସାରେ ଆମ ସେଟା କ'ଣ ଶୀତଳ ଶୀତଳ ହେଇଯାଏନି, ଅର୍ଥାତ୍ ଥଣ୍ଡା ପଡ଼ିଯାଏ କି ନାହିଁ। ତ ପାକତନ୍ତ୍ର ସହ ଜଡ଼ିତ ଯକୃତ କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ। ତ ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟବସ୍ତୁ ଯଥା ଖାଉଥିବା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ, ଲୋହିତ ରକ୍ତକଣିକାର ବିଖଣ୍ଡନ ପ୍ରକ୍ରିୟାରେ ଜାତ ହେଉଥିବା ବର୍ଣ୍ଣକଣା ଇତ୍ୟାଦି ଭିତରସ ମିଶି ଖାଦ୍ୟନଳ ଭିତରକୁ ଯାଇଥାଏ। ପରେ ସେଠାରୁ ହେଲା କି ମଳ ସହ ନିଷ୍କାସିତ ହୋଇଥାଏ। ଏହା ଛଡ଼ା ନିଶ୍ୱାସ ଛାଡ଼ିଲା ବେଳେ ଫୁସ୍ଫୁସ୍ରୁ ଶରୀରରେ ଉତ୍ପନ୍ନ ଅଙ୍ଗାରକାମ୍ଳ ଜଳୀୟ ବାଷ୍ପ ମଧ୍ୟ ନିଷ୍କାସିତ ହୋଇଥାଏ। ତ ଦେଖ ଆମେ କ'ଣ ଜାଣିଲେ ନା ଶରୀର ଅନ୍ୟ ରେଚନ ଅଙ୍ଗ ଗୁଡ଼ା କ'ଣ ତେବେ ନା ଦେଖ ଆମର ଚର୍ମ ଯେଉଁଠି ଅନ୍ୟ ରେଚନ ଅଙ୍ଗ ବୁଝିହେଲା କି ନାହିଁ। କିପାଇଁ ନା ସେ ଝାଳ ଆକାରରୁ ଆମର ହେଉଛି କ'ଣ ନା ସେ ଚର୍ମ ହେଉଛି ଝାଳ ଆକାରରୁ ସେ କ'ଣ ହେଉଛି ଯେତେ ସବୁ ଅଦରକାରୀ ଜିନିଷ ଗୁଡ଼ାକ ମାନେ ଧରୁ ହାତବ ଲବଣ ହଉ କିମ୍ବା ହାତବ ଲବଣ ଲୁଣ ଟାଇପ୍ର ଦେଖ ଜିନିଷ ଗୁଡ଼ାକ ଧାତବ ଲବଣ ଗୁଡ଼ାକ ୟୁରିଆ ଏଗୁଡ଼ାକ ସବୁ କ'ଣ ଝାଳ ଆକାରରେ ସବୁ ନିଷ୍କାସିତ ହେଉଛି ବୁଝିହେଲା କି ନାହିଁ। ଠିକ୍ ସେହିପରି ଦେଖ ପାକତନ୍ତ୍ର ସହ ଜଡ଼ିତ ଯକୃତ କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ମଧ୍ୟ ସହାୟକ ହୋଇଥାଏ। ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟବସ୍ତୁ ଯଥା କ୍ରମେ ଔଷଧର ଅବଶିଷ୍ଟାଂଶ ହେଉ କିମ୍ବା ମାତ୍ରାଧିକ ଭିଟାମିନ, ଲୋହିତ ରକ୍ତକଣିକାର ବିଖଣ୍ଡନ ପ୍ରକ୍ରିୟାରେ ଜାତ ହେଉଥିବା ବର୍ଣ୍ଣକଣା ଇତ୍ୟାଦି ଆମର କ'ଣ ନା ଏଇ ଯକୃତର ପିତ୍ତରସ ସହ ମିଶି କ'ଣ କରେ ନା ଖାଦ୍ୟ ନଳ ଭିତରେ ସେଠାରେ କ'ଣ ହେଉଛି ମଳ ସହ ନିଷ୍କାସିତ ହୋଇଥାଏ। ଏହା ଛଡ଼ା ଆମେ ଯେତେ ନିଶ୍ୱାସ ଛାଡ଼ୁଛେ ଫୁସ୍ଫୁସ୍ରୁ ଶରୀରରେ ଉତ୍ପନ୍ନ ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପ ମଧ୍ୟ ନିଷ୍କାସିତ ହୋଇଥାଏ ବୁଝିହେଲା ନା। ତାମାନେ ଫୁସ୍ଫୁସ୍ ଗୋଟେ ରେଚନ ଅଙ୍ଗ ଭଳିଆ କାର୍ଯ୍ୟ କରୁଛି କି ନାହିଁ, ଠିକ୍ ସେହିପରି ଆମର ଯକୃତ ମଧ୍ୟ କାର୍ଯ୍ୟ କରୁଛି ବୁଝିପାରୁଛ କି ନାହିଁ। ତାପରେ ଥିଲା ଦେଖ ଉଦ୍ଭିଦରେ ରେଚନ। ତ ଦେଖ ଉଦ୍ଭିଦରେ ରେଚନ କ'ଣ କହିଛି ଦେଖ ନା ଉଦ୍ଭିଦରେ ରେଚନ ପାଇଁ ପ୍ରାଣୀ ପରି ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ଉଦ୍ଭିଦରେ ଆମ କ'ଣ ରେଚନ ପାଇଁ ଏଇ ପ୍ରାଣୀ ପରି କ'ଣ ହେଉଛି ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ତ ଚୟାପଚୟ ପ୍ରକ୍ରିୟାରେ ଜାତ ବିଭିନ୍ନ ଉପଜାତ ପଦାର୍ଥ ଉଦ୍ଭିଦର କେତେକ ବିଶେଷ ଅଂଶରେ ଗଚ୍ଛିତ ହୋଇ ରହେ। ତ ଦେଖ ଉଦ୍ଭିଦରେ କ'ଣ ହେଉଛି ରେଚନ ପାଇଁ ପ୍ରାଣୀ ପାଇଁ ଯେମିତି ସ୍ୱତନ୍ତ୍ର ଆମର ରେଚନ ଅଙ୍ଗ ରହୁଛି ହେଲା କି ଚର୍ମ ହଉ ହେଲା କି କିମ୍ବା ଆମର ବୁକ ଚର୍ମ ଏଗୁଡ଼ାକ ହେଉଛି ରେଚନ ଅଙ୍ଗ ବୁଝିହେଲା। ତ ସେମିତି ଆମେ କ'ଣ ଫୁସ୍ଫୁସ୍ରୁ ଫୁସ୍ଫୁସ୍ ବି ଗୋଟେ ପ୍ରକାର ରେଚନ ଅଙ୍ଗ ପାଇଁ ନା ସେ ଶରୀରରୁ ଆମର ଉତ୍ପନ୍ନ ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପକୁ ନିଷ୍କାସିତ କରୁଛି। ଚର୍ମ ସେ କ'ଣ ହେଉଛି ଝାଳ ଆକାରରେ ଆମ ଶରୀରରୁ ଧାତବ ଲବଣ ଏବଂ ଆମର କ'ଣ ଧାତବ ଲବଣ ଗୁଡ଼ାକ କ'ଣ ହେଉଛି ସେ ଶରୀରରୁ ଆମର ନିଷ୍କାସିତ ହେଉଛି ବୁଝିହେଲା କି ନାହିଁ। ତା ସହିତ ୟୁରିଆ ଗୁଡ଼ାକ ମଧ୍ୟ ଆମର କ'ଣ ଝାଳ ଆକାରରେ ବାହାରି ଯାଉଛି ଏସବୁ ରେଚନ ଅଙ୍ଗ, କିନ୍ତୁ ଉଦ୍ଭିଦରେ ସେମିତି ରେଚନ ଅଙ୍ଗ ନାହିଁ। ତ ସେମାନେ କ'ଣ କରନ୍ତି ନା ଚୟାପଚୟ ପ୍ରକ୍ରିୟାରେ ଜାତ ବିଭିନ୍ନ ଉପଜାତ ପଦାର୍ଥ ଉଦ୍ଭିଦର କେତେକ ବିଶେଷ ଅଂଶରେ ଗଚ୍ଛିତ ହୋଇ ରହେ। ଯେମିତି ଖଇର ବା ଟାନିଂ, ଝୁଣା ବା ରେଜିନ, ଶାଳ ଗଛରେ ଝୁଣାଟା ସେ ହେଉଛି କ'ଣ ଉଦ୍ଭିଦରେ ରେଚନ, ସେଟା ତାଙ୍କ ପାଇଁ କ'ଣ ସେଟା ହେଉଛି ମାନେ ଅପରିଷ୍କୃତ ଜିନିଷ ଗୁଡ଼ାକ ସେମାନେ କ'ଣ କରନ୍ତି ନା ବାହାର କରନ୍ତି ଚୟାପଚୟ ପ୍ରକ୍ରିୟାରେ। ଖଇର ବା ଟାନିଂ, ଅଠା, କ୍ଷୀର ଏହାର କେତୋଟି ଉଦାହରଣ। ଦେଖ ସେହିପରି ତେନ୍ତୁଳି ଓ ଲେମ୍ବୁରେ ହେଲା କି ଥିବା ଅମ୍ଳ ଥାକ, ତେନ୍ତୁଳିରେ ଆମର କ'ଣ ଟାର୍ଟାରିକ କ'ଣ ରହୁଛି, ଲେମ୍ବୁରେ ଆମର ସାଇଟ୍ରିକ କ'ଣ ରହୁଛି, ଏବଂ ଚିଙ୍କନା ଗଛରେ ଥିବା କୁଇନାଇନ, ତମାଖୁ ପତ୍ରରେ ଥିବା ନିକୋଟିନ ପରି ଉପକ୍ଷାର ମଧ୍ୟ ଏହିପରି କିଛି ଉତ୍ପାଦ। ତାଙ୍କ ପାଇଁ ଗୁଡ଼ାକ ଅଦରକାରୀ କିନ୍ତୁ ଆମ ପାଇଁ ସେଗୁଡ଼ାକ ଦରକାରୀ କି ନାହିଁ। ଦେଖ ଖଇର ବା ଟାନିନ ଆମ ଦରକାରୀ, ଝୁଆଁଟା ବି ଆମ ଦରକାରୀ, ଅଠା ସବୁ ଦରକାରୀ, କିନ୍ତୁ ସେ ଉଦ୍ଭିଦରେ କ'ଣ ସେଗୁଡ଼ାକ ହେଉଛି ରେଚନ। ସେ ରେଚନ ଗୁଡ଼ାକ କ'ଣ କହନ୍ତି ନା ମାନେ ଚୟାପଚୟ ପ୍ରକ୍ରିୟାରେ ସେଗୁଡ଼ାକ କ'ଣ ହେଉଛି ନା ସେମାନେ ତାଙ୍କର ଯେହେତୁ ରେଚନ ଅଙ୍ଗ ନାହିଁ ତେଣୁ ସେମାନେ ଚୟାପଚୟ ପ୍ରକ୍ରିୟାରେ ସେଗୁଡ଼ାକ ସେମାନେ ବାହା ମାନେ ବାହା ନିଷ୍କାସିତ କରିଦେଇଥାନ୍ତି ହେଲା କି। ତ ଠିକ ଏହିପରି ଦେଖ ଆମର ରହିଲା କ'ଣ ନା ତେନ୍ତୁଳିରେ ରହୁଛି ଆମର ଟାର୍ଟାରିକ ଅମ୍ଳ, ଲେମ୍ବୁରେ ସାଇଟ୍ରିକ ଅମ୍ଳ, ସିଙ୍କନା ଗଛରେ ଥିବା କୁଇନାଇନ, ତମାଖୁ ପତ୍ରରେ ଥିବା ନିକୋଟିନ ପରି ଉପକ୍ଷାର ମଧ୍ୟ ଏହାର କିଛି ଉତ୍ପାଦ ହେଲା କି। ତେଣୁ ଏଗୁଡ଼ାକ ଆମର ଉପକାରରେ ଆସେ ହେଲା କି, କିନ୍ତୁ ସେଗୁଡ଼ାକ କ'ଣ ଉଦ୍ଭିଦର ସେଗୁଡ଼ାକ କାମରେ ଆସେ ନାହିଁ। ଏହି ଅଦରକାରୀ ପଦାର୍ଥ ଗୁଡ଼ିକ ଯୋଗୁଁ ଉଦ୍ଭିଦର କ୍ଷତି ମଧ୍ୟ ହୋଇନଥାଏ। ସୁତରାଂ ସ୍ୱତନ୍ତ୍ର ରେଚନ ଅଙ୍ଗ ରହିବାର ଆବଶ୍ୟକତା ନାହିଁ। ତାପରେ ଅଛି ଦେଖ କ'ଣ ନା ଉଦ୍ଭିଦରେ ଷ୍ଟୋମାଟା ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ ଏକ ରେଚନ ଅଙ୍ଗ ଭଳି କାମ କରିଥାଏ। ତ ଉଦ୍ଭିଦରେ କ'ଣ ଏଇ ଷ୍ଟୋମାଟା ସିଏ କ'ଣ କରେ, ସେ ଶ୍ୱାସକ୍ରିୟାଟା ସମ୍ପାଦନ କରିଥାଏ, ତା ସହିତ କ'ଣ କରେ ନା ରେଚନ ଭଳି ସେ କାମ କରିଥାଏ। ତ ଉଦ୍ଭିଦମାନେ ବର୍ଜ୍ୟବସ୍ତୁରୁ ମୁକ୍ତ ରହିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ଉଦ୍ଭିଦ ଶରୀରରେ ଥିବା ବଳକା ପାଣି ଉତ୍ସେଚନ ପ୍ରକ୍ରିୟାରେ ମଧ୍ୟ ବାହାରିଯାଏ ହେଲା କି। ଗୋଟେ ଷ୍ଟୋମାଟା କ'ଣ କରେ, ସେ ଶ୍ୱାସକ୍ରିୟା ଉଦ୍ଭିଦରେ ଶ୍ୱାସକ୍ରିୟା ସମ୍ପାଦନ କରା ସହିତ ରେଚନ ଭଳି ଅଙ୍ଗ କାମ କରିଥାଏ। ଠିକ୍ ସେହିପରି ଉତ୍ସେଚନ ପ୍ରକ୍ରିୟାରେ କ'ଣ ହୋଇଥାଏ ନା ଉଦ୍ଭିଦ ଶରୀରରେ ଥିବା ବଳକା ପାଣି ଗୁଡ଼ାକ କ'ଣ ହେଉଛି ନା ବାହାରି ଯାଇଥାଏ ହେଲା କି।
ଠିକ ସେହିପରି ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷମଧ୍ୟସ୍ଥ ରସଧାନୀରେ ସଂଗୃହୀତ ହୋଇଥାଏ। ଅନେକ ଉଦ୍ଭିଦରେ କ'ଣ ଏଇ ବର୍ଜ୍ୟବସ୍ତୁ ଗୁଡ଼ା କେଉଁଠି ରହିବେ ନା କୋଷମଧ୍ୟସ୍ଥ ରସଧାନୀରେ ସଂଗୃହୀତ ହୋଇକି ରହିବେ। ସ୍ଥଳ ବିଶେଷରେ ସେଗୁଡ଼ିକ ମଧ୍ୟ ପତ୍ରରେ ସଂଗୃହୀତ ହୁଏ, ପରେ ବର୍ଜ୍ୟବସ୍ତୁ ଦ୍ୱାରା ପତ୍ର ଶୁଖି ଝଡ଼ି ପଡ଼େ। ହେଲା କି କିଛି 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 ଉଦ୍ଭିଦ ଗୁଡ଼ାକରେ କ'ଣ ନା ସେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ ଆମର ପତ୍ରରେ ସଂଗୃହୀତ ହୋଇଥାଏ, ତାପରେ ବହୁତ ବର୍ଜ୍ୟବସ୍ତୁ ଗୁଡ଼ାକ ସେ ପତ୍ରରେ ଯେତେବେଳେ ସଂଗୃହୀତ ହୋଇଯାଏ ବା ଯେତେବେଳେ ଏକାଠି ହେଇଯାଏ ସେତେବେଳେ ସେ ପତ୍ରଟା କ'ଣ ହେଇଛି ପତ୍ରଟା ଶୁଖିକି ଝଡ଼ି ପଡ଼େ। ରେଜିନ ଓ ଟାନିନ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ ଜାଇଲେମରେ ମଧ୍ୟ ସଂଗୃହିତ ହୋଇଥାଏ। ରେଜିନ ଆଉ ଟାନିନ ପରି ଯେ ବର୍ଜ୍ୟବସ୍ତୁ ଗୁଡ଼ାକ କ'ଣ ଏ ପରିପକ ଜାଇଲେମରେ ମଧ୍ୟ ସେଗୁଡ଼ାକ ସଂଗୃହିତ ହୋଇଥାଏ। ବୁଝିହେଲା କି ନାହିଁ? ତ ଦେଖ ତୁମର ଏଇ ରେଚନର ବା ଯେଉଁ ଆମର ନିଶ୍ଚୟ କହୁଛୁ ଯାହାକୁ ଏକ୍ସକ୍ରିଏସନର ଦେଖ ତାର ଆମର ଯାହା ଥିଲା ବିଷୟରେ ସେଟା ତୁମେ ବିସ୍ତୃତ ଭାବେ ଆଲୋଚନା କଲେ, ଅର୍ଥାତ୍ ତୁମର ଏଇ ରେଚନ ଅଧ୍ୟାୟଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ରେଚନର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିବ, ଭିଡ଼ିଓକୁ ଲାଇକ୍ କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରୁନ ସବସ୍କ୍ରାଇବ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସି ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। ଥ୍ୟାଙ୍କ ୟୁ।